ଦିନକର କଥା ହେ ନଟିଆ ଦିନିକା ଚିକେନ ଚାଉମିନ ଡେଲିଭରି ଦେବାର ଲାଗି ରାସ୍ତାରେ ଯାଉଥିସି ବାଟେ ଗଲା ବେଲେ ଜଙ୍ଗଲଟେ ପଡ଼ସି ଜଙ୍ଗଲ ଭିତରେ ଯେତେବେଳେ ଯାଉଥିସି ସେତେବେଳେ ଦେଖସି ଯେ ଗୋଟେ ରାକ୍ଷସର ତାର ପୁଅକେ କିଏ ଗୋଟେ ମାରିକିନା ପକେଇ ଦେଇଛି। ନଟିଆ ଦେଖସି ଆଉ ଡରି ଆସି ସାଙ୍ଗେ ସାଙ୍ଗେ ସେ ତାର ଚାଉମିନ ଡେଲିଭରିକେ ଛାଡ଼ି କରି ରାକ୍ଷସର ତାର ବୁଆକେ କହି ରାକ୍ଷସ ମଉସା ତୁମର ପୁଅକେ କିଏ ଗୋଟେ ମାରିକରି ଜଙ୍ଗଲ ଭିତରେ ଫିକି ଦେଇଛେ ତୁମେ ଜଲ୍ଦି ଜଲ୍ଦି ଯାଇକରି ଦେଖ। ରାକ୍ଷସ ଆଉ ନଟିଆ ଦୁଇ ଜଣ ଜଲ୍ଦି ଜଲ୍ଦି ବାହାରସନ୍ ଆଉ ତାର ପୁଅକେ ନିକେ ଯାଏସନ୍। ରାକ୍ଷସ ତାପରେ ଦେଖସି ଦେଖିକରି ଭାବସି ଯେ ଇ ନଟିଆ ତାର ପୁଅକେ ମାରିକରି ପକେଇ ଦେଇଛେ ଆଉ ତାହାକେ ଯାଇକରି କହି ଦେଇଛେ କି ତୋର ପୁଅକେ କିଏ ମାରି ଦେଇଛେ ବୋଲି। ରାକ୍ଷସ ସେନ୍ତା ଭାବିକରି ନଟିଆକେ ହେନୁ ମାରିଦେସି ଆଉ ପଲାସି। ନଟିଆର ମା ଯେତେବେଳେ ସବୁ କଥା ଜାଣସି ବହୁତ କାନ୍ଦସି କାନ୍ଦି କାନ୍ଦି ତାପରେ ସିଧା ଯାଇକରି ରାକ୍ଷସ ପାଖକେ ପହଞ୍ଚି ଆସି। ରାକ୍ଷସ ତୁଇ মোর পুଅ নটিয়াকে কাহলা যে মারলু রে তোর পুকে কে মারি দিয়ে জানিছু তোর পুকে তো গোটে বিনা সর বালা গোটে রাক্ষসতে মারি দিয়েছে আর তুই মোর পুকে তুই মারিলু কাহলা যে মারলু কহ মতে। মাউসী মোর ভুল হয়ে যাচ্ছে মতে মাফ করে দিও তোমার পুଅ নটিয়া তোমার সাথে আউথরে রহিব কিনা খেলি পারবা যদি মানে ভিডিও কে লাইক করবে আর চ্যানেল কে সবসক্রাইব করবে।